ପେଣ୍ଟ ହେଇନି, ସଦାଇ ଢକିଆ ପୁରା ମାନେ ରକ୍ଷା ଲୁକ୍ ସେ ସବୁ ନା ନା ନା, ତାର ଗୋଟେ ଅଲଗା ରିଜନ୍ ଅଛି। ମୁଁ ଯେତେବେଳେ ଫାର୍ଷ୍ଟ ଅର୍କେଷ୍ଟ୍ରା ଜଏନ୍ କଲି ଏଠି କଟକ ଆସିଲି, ଆଜ୍ଞା, ମୋତେ ସମସ୍ତେ କହିଲେ ଗୀତ ହିଟ୍ ହେଇଗଲା। ଆଜ୍ଞା, ମୋତେ ସମସ୍ତେ କହିଲେ ଯଦି ସଷ୍ଟେନ୍ କରିବା ପାଇଁ ଚାହୁଁଛୁ, ଖାସ୍ କରି ମୋତେ ସ୍ୱରୂପ ନାଇଁ କେହି କଥା କହିଦେଲେ ଯେ ସକ୍ସେସ୍ କରିବାଟା ବଡ଼ କଥା ନୁହଁ, ସଷ୍ଟେନ୍ କରିବାଟା ହେଉଛି ବଡ଼ କଥା। ଆଜ୍ଞା, ତା'ପରେ ମୁଁ ମାଇଣ୍ଡ ମେକଅପ୍ କଲି ଯେ ସଷ୍ଟେନ୍ କରିବାକୁ ହେଲେ ମୋତେ ରେଗୁଲାର ଗାଇବାକୁ ପଡ଼ିବ, ଆଉ ମୋତେ ରହିବାକୁ ପଡ଼ିବ କଟକରେ। ତ ମୁଁ କଟକ ଆସିଗଲି, କଟକ ଆସିକି ଗୋଟେ ଅର୍କେଷ୍ଟ୍ରା ଗ୍ରୁପ୍ ଜଏନ୍ କଲି। ତ ଆମର ଯେଉଁ ସିଜନ୍ସ ହୁଏ, ବର୍ଷଯାକ ପ୍ରୋଗ୍ରାମ୍ ହୁଏ, ବଟ୍ ଏଇ ଯେଉଁ ବର୍ଷା ଦିନ ଟାଇମ୍ଟା, ଗଣେଶ ପୂଜା ପୂର୍ବରୁ ଯେଉଁ ବର୍ଷା ଦିନ ଟାଇମ୍ଟା, ଫେବୃଆରୀ ଆରମ୍ଭ ମାର୍ଚ୍ଚ ବେଳକୁ ଅଫ୍ ସିଜନ୍ ପଡ଼ିଯାଏ, ପୁଣି ଗଣେଶ ପୂଜାରୁ ସିଜନ୍ ଆରମ୍ଭ ହୋଇଯାଏ। ତ ସେଇ ଟାଇମ୍ ଭିତରେ ମୋର ଚୁଟି ବଢ଼ିଗଲା, ଆଉ ମୁଁ କାଟିପାରିଲିନି। ଆଜ୍ଞା, ଆଉ ସେମିତି ଷ୍ଟେଜ୍ ଚଢ଼ିଗଲି, ତା'ପରେ ସମସ୍ତେ ପସନ୍ଦ ବି କଲେ ଚୁଟିରେ, ତ ଛାଡ଼ିଦେଲି। ମୁଁ କହିଲି ଥାଉ, ବାବାଜୀ ଲୋକ ଥିଲେ କେତେ ନଥିଲେ କେତେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।